जीवन को एमिति बंचिबा को चेष्टा करो जेमिति आसंता काली ही तुमे मरिबा को जाउछ। आउ जीवन रे विद्या शिक्षा कला बेले एमिति शिक्षा करो जेमिति कि सारा जीवन तुमे बंचिबो। जातिर पिता महात्मा गांधी को ए चिंताधारा आज भी जीवित आउ महात्मा गांधी सबुदिन पई अमर। जहार निच्छक उदाहरण देखिबा को मिलिछि भद्रक पौरपालिकार 28 नंबर वार्डर गरतपुर ग्राम रे थिबा गांधी ओडिशा बालाश्रम। भद्रक सहर ठारु मात्र 5 किलोमीटर दूर रे थिबा आश्रम रे प्रथमरु दशम श्रेणी पर्यंत पाठ पढ़ुछंती प्राय 120 अनाथ अंतेवासी। गरीब असहाय और पितृ मातृहीन पिलांकु सहारा जगाइबा पई गांधीजी निर्देश रे गुजरात जन व्यक्ति 1928 मात्र 5 जन अनाथ बालकंकु धरी एठारे करिथिले गांधी ओडिशा बालाश्रम। 1934 गांधीजी भद्रक गस्त बालाश्रम पाई थिला स्मरणीय दिन। से समय रे महात्मा गांधी 3 दिन धरी आश्रम अवस्थान करिथिले। रहणी समय रे गांधीजी आश्रम रे अरटरे सूता काटी लुगा बुणीबा और आरंभ करिथिबा सर्वधर्म प्रार्थना आज भी आश्रमवासी ठारे प्रतिफलित होउछि। गांधीजी अवस्थान करिथिबा गृहरे तांको बिछणा अरट ताम्ररे प्रस्तुत जीवछेल सोइथिबा काठखट समेत बहु व्यवहारिक सामग्री एठारे देखिबाक मिलिछि। गांधीजीको सुरक्षित अंगवस्त्र पुस्तक तथा फटोचित्रर अनाथ पिलामानंक द्वारा दैनिक पूजापाठ करा जायथाय। महात्मा गांधीको नीति आदर्शरे अनुप्राणित हेउछन्ति एठाकार अंतेवासी। मु गांधी ओडिशा बालाश्रमरे रहे। ଆମ ଆଶ୍ରମରେ ସବୁ ଗାନ୍ଧିଜୀଙ୍କ ନୀତି ନିୟମରେ ପାଳନ ହୁଏ। ସବୁଦିନ ସକାଳୁ ଆମେ ଉଠୁ, ଗାନ୍ଧିଜୀଙ୍କ ପ୍ରାର୍ଥନା ରଘୁପତି ରାଘବ ଗାନ କରିଥାଉ। ମୋତେ ଏଠି ରହିବାକୁ ବହୁତ ଭଲ ଲାଗୁଛି। ଆମେ ଗାନ୍ଧିଜୀଙ୍କ ନୀତି ନିୟମରେ ଚଳିଥାଉ, ସତ୍ୟ ଓ ଅହିଂସା ପଥରେ ଚାଲିଥାଉ, ତାଙ୍କ ନିୟମରେ ଅନୁପ୍ରାଣିତ ହେଉ। ଆମେ ଆମର ଗାନ୍ଧୀ ଜୟନ୍ତୀ ଆସିନେ ବହୁତ ଧୁମଧାମରେ ପାଳନ କରାଯାଏ। ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ହୁଏ ଗାନ୍ଧିଜୀଙ୍କ ବିଷୟରେ। ଆମର ପିଲାମାନଙ୍କୁ ହେଲା ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ସବୁ ଜିନିଷ ପାଳନ କରାଯାଏ। ଆଉ ଗାନ୍ଧିଜୀଙ୍କର ସକାଳୁ ଉଠି ଗାନ୍ଧିଜୀଙ୍କ ପ୍ରାର୍ଥନା, ଆଉ ପିଲାମାନେ ଗାନ୍ଧିଜୀଙ୍କର ଯେଉଁ ବ୍ୟବହୃତ ହେଉଥିବା ଜିନିଷ ଯେତିକି ଆସବାବପତ୍ର ରହିଛି ତାକୁ ପୂଜା ଅର୍ଚ୍ଚନା କରନ୍ତି। ଷ୍ଟାଫ୍ମାନେ ବି ତା ସହିତ ପୂଜା ଅର୍ଚ୍ଚନା କରି ପିଲାମାନଙ୍କୁ ସବୁ ଶିଖାଯାଏ କେମିତି ଅରଟରେ ସୂତା କଟାଯାଉଛି, କେମିତି କ'ଣ ନୈତିକ ଶିକ୍ଷା ଦିଆହେଉଛି, ସେସବୁ ଜିନିଷ କରାଯାଇଥାଏ। ସେହିପରି ଆଶ୍ରମର ପରିଚାଳକ ଅଶୋକ କୁମାର ଦାସ କୁହନ୍ତି, ଗାନ୍ଧିଜୀ ଓଡ଼ିଶାକୁ 7 ଥର ଆସିଛନ୍ତି, ତା ମଧ୍ୟରୁ ଭଦ୍ରକ ଜିଲ୍ଲାକୁ 3 ଥର ଆସିଛନ୍ତି। ପ୍ରଥମ ଥର 1921 ଗାନ୍ଧିପଡ଼ିଆ, ଦ୍ୱିତୀୟ ଥର 1927 ଚାରବାଟିଆ ଓ ତୃତୀୟ ଥର 1934 ଗାନ୍ଧି ଓଡ଼ିଶା ବାଳାଶ୍ରମ ଆସିଥିଲେ। ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଚାଲିଛି ଆଶ୍ରମ। ଗାନ୍ଧିଜୀଙ୍କ ଜନ୍ମ ଜୟନ୍ତୀକୁ ବେଶ ଧୁମଧାମରେ ପାଳନ କରିଥାନ୍ତି ଅନ୍ତେବାସୀ। ଜିଲ୍ଲା ପ୍ରଶାସନ ଓ ଗାନ୍ଧି ବିଚାର ମଞ୍ଚ ପକ୍ଷରୁ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗାନ୍ଧି ଓଡ଼ିଶା ବାଳାଶ୍ରମ ପରିସରରେ ଗାନ୍ଧିଜୀଙ୍କ ଉପରେ ଏକ ବୈଠକ ଅନୁଷ୍ଠିତ ହେବ ବୋଲି କହିଛନ୍ତି ଗାନ୍ଧି ଓଡ଼ିଶା ବାଳାଶ୍ରମର ସମ୍ପାଦକ। ଜାତିର ଜନକ ମହାତ୍ମା ଗାନ୍ଧି ଓଡ଼ିଶାକୁ 7 ଥର ଆସିଥିଲେ, ଭଦ୍ରକ ଜିଲ୍ଲାକୁ 3 ଥର ଗସ୍ତ କରିଥିଲେ। ପ୍ରଥମ ଗସ୍ତ 1921 ଗାନ୍ଧିପଡ଼ିଆକୁ, ଦ୍ୱିତୀୟ ଗସ୍ତ 1927 ଚାରିବାଟିଆ, ତୃତୀୟ ଗସ୍ତ 1934 ଜୁନ 5, 6, 7 3 ଦିନ ଏହି ପବିତ୍ର ଜାଗା ଯେଉଁଠି ଗାନ୍ଧି ଓଡ଼ିଶା ବାଳାଶ୍ରମ ଆଜି ମୁଣ୍ଡ ଟେକି ଠିଆ ହୋଇଛି। ଗାନ୍ଧିଜୀ ଏଠାରେ ଅବସ୍ଥାନ କରି ଯିବା ସମୟରେ କିଛି ତାଙ୍କର ବ୍ୟବହୃତ ଜିନିଷ ଏଠି ଛାଡ଼ି ଯାଇଥିଲେ। ସେ ଯେଉଁ ଖଟରେ ଶୋଇଥିଲେ ସେହି ଖଟ ଅଦ୍ୟାବଧି ଅଛି। ତାଙ୍କର ବିଛଣା, ତାଙ୍କର ଚଷମା, ତାଙ୍କର ଚରଖା ଯେଉଁଥିରେ ସୂତା କାଟୁଥିଲେ ସେସବୁ ଜିନିଷ ଆମେ ରଖିଛୁ ସୁରକ୍ଷିତ ଭାବରେ। 1928 ଠାରୁ ଏପର୍ଯ୍ୟନ୍ତ ଗାନ୍ଧି ଓଡ଼ିଶା ବାଳାଶ୍ରମ ଚାଲିଛି ଏବଂ ତାଙ୍କର ମୂଳ ଉଦ୍ଦେଶ୍ୟ ଯେଉଁମାନେ ତଳସ୍ତରରେ ଅଛନ୍ତି ଆଦିବାସୀ ହରିଜନ ବିଭିନ୍ନ ଜିଲ୍ଲାରୁ, କୋରାପୁଟ, କଳାହାଣ୍ଡି, କେଉଁଝର ଜିଲ୍ଲାରୁ ଅସହାୟ ପିଲାଙ୍କୁ ଆଣି ସେଠାରେ ଉପଯୁକ୍ତ ମଣିଷ କରି ଛାଡ଼ିବା ପାଇଁ ଆମେ ଗାନ୍ଧି ବିଚାର ମଞ୍ଚ ଭାଗବତ କଲ୍ୟାଣ ମଣ୍ଡପରେ ଗାନ୍ଧି ଜୟନ୍ତୀ ପାଳନ କରୁଛୁ। ପ୍ରତିବର୍ଷ ଭଳି ଆମେ କୁଷ୍ଠରୋଗୀଙ୍କୁ ଖାଇବାକୁ ଦେଉଛୁ, ବକ୍ତୃତା ପ୍ରତିଯୋଗିତା କରୁଛୁ ଗାନ୍ଧିଜୀଙ୍କ ଉପରେ, ଏରକମ କାର୍ଯ୍ୟକ୍ରମ ଚାଲିଛି। ଗାନ୍ଧିଜୀଙ୍କ ଜନ୍ମ ଜୟନ୍ତୀ ଆସିଲେ ମନେପଡ଼େ ଭଦ୍ରକର ଗାନ୍ଧି ଓଡ଼ିଶା ବାଳାଶ୍ରମ, ଯେଉଁଠିକି ଆଜି ବି ଜୀବିତ ଅଛି ଗାନ୍ଧିଜୀଙ୍କର ବ୍ୟବହୃତ ଜିନିଷ। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
जदि आपण को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी बुलां नहीं।